ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରଣ କରିଛନ୍ତି କି ତାଙ୍କର ଭବିଷ୍ୟତ ରାଜନୈତିକ ରାସ୍ତା କିଛି? ମୁଁ ଆଜି ବି ଏବେ ବାରମ୍ବାର ଟିଭି ଆଗରେ ମୋର ବିସ୍ଫୋରକ ବୟାନ ଆପଣ କହୁଛନ୍ତି, ମୁଁ ଦେଉଛି ଏଥିପାଇଁ, ଆମ ଭିତରେ ଯେଉଁମାନେ ଅଛନ୍ତି ସେମାନେ ନିଜସ୍ୱ ସୁବିଧା ନିଜସ୍ୱ ଫାଇଦା ପାଇଁ ଦଳକୁ ବ୍ୟବହାର କରିକି ଚିପୁଡ଼ିକି ଖାଇବା ପାଇଁ ବସିଛନ୍ତି ଏବଂ ଦଳକୁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ସହିତ ସମାନ କରିଦେଇଛନ୍ତି। ଆଜି ୟା ପାଖରେ ଶୋଇଯିବା, କାଲି ତା ପାଖରେ ଶୋଇଯିବା, ସେ ନୀତି ନିର୍ଦ୍ଧାରଣ କରୁଛନ୍ତି। ତାକୁ ମୁଁ ବିରୋଧ କରୁଛି ଏଇଥିପାଇଁ କି ଦଳକୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଚାହୁଁଛି ଏବଂ ମୁଁ ମଧ୍ୟ ସେଥିରେ ରହି କାର୍ଯ୍ୟକ୍ରମ କରିବାକୁ ଚାହୁଁଛି। ତ ଆପଣଙ୍କୁ ଥରଟେ ରାଷ୍ଟ୍ରପତି ନିର୍ବାଚନ ସମୟରେ ନୋଟିସ୍ ଆସିସାରିଛି, ପୁଣି ନୋଟିସ୍ ଆପଣଙ୍କୁ ଆସିପାରେ? ଦେଖନ୍ତୁ, ଯଦି ଦଳ ମୋ ଉପରେ ଲୋକଙ୍କୁ ନ ଚାହିଁବ ତାହେଲେ ମୁଁ କିଛି କହିବାର ନାହିଁ, କିନ୍ତୁ ମୋର କହିବାର ଅଧିକାର ଅଛି। ମୁଁ ଯେଉଁଟା ଭଲ ଦଳ ପାଇଁ ସେଇଆ କହିବାକୁ ଚାହୁଁଛି। 3,500 ଭୋଟ ପାଇଁ ଲଜା ଲାଗିଲା ନାହିଁ, ମହମ୍ମଦ ପକ୍ଷୀଙ୍କର କଥା କହିବ ତାକୁ ନୋଟିସ୍ ଆସିବ। ଯିଏ ଦାୟିତ୍ୱରେ ଅଛନ୍ତି 3,500 ଭୋଟ ପାଇଲେ ସେ ସାରା ଓଡ଼ିଶାର ଅଗଣିତ କଂଗ୍ରେସ କର୍ମୀଙ୍କ ମନରେ ଯେଉଁ କ୍ଷୋଭ ଜାତ ହୋଇଛି ତା ପାଇଁ ସେ ଦାୟୀ ନୁହନ୍ତି। ମୁଁ ସେ କଥା କହିପାରିଲି ବୋଲି ମୋତେ ନୋଟିସ୍ ଆସିବ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ୍ଙ୍କ ସହ ଆମ୍ନା ସାମ୍ନା। ଆଜି ସନ୍ଧ୍ୟା 7:30ରେ